କାବୁଲର ସ୍ଥିତି ତ ଆପଣମାନେ ଜାଣିଛନ୍, କେତେ ଭୟାନକ ହେଇଛେ, ନାରୀମାନଙ୍କର ଉପରେ କେନ୍ତା ଅତ୍ୟାଚାର କରାଯାଉଛେ। ଆମର ସମ୍ବଲପୁରର ମାଉସୀ ଆପଣମାନେ ଦେଖିପାରୁଥିବେ, ସେ ତାଙ୍କର ଝିଅକେ କାବୁଲ ନେଇ ବିହା କରାଇଥିଲେ, ହେଲେ ଦୁଇ ମାସ ହେଲାନ ତାଙ୍କର ଝିଅ ସାଙ୍ଗେ ସେ କଥାବାର୍ତ୍ତା ବି ଲାଗି ନାଇଁ ପାର୍ବାର୍ କି କିଛି କଣ୍ଟାକ୍ଟ ବି କରି ନାଇଁ ପାର୍ବାର୍। ତାଙ୍କର ଝିଅ ସେନେ କେନ୍ତା ଅବସ୍ଥାନେ ଅଛେ, କାଣା ଅଛେ, ସେ କିଛି ଜାଣି ନାଇଁ ପାର୍ବାର୍। ହେଥିର୍ଲାଗି ସେ ପ୍ରଶାସନକେ ନିବେଦନ କରୁଛନ୍ ଯେ ତାଙ୍କର ଝିଅକେ ଅନାଯାଉ ବୋଲିକିନା। ତ ଇ ବାବଦେ କାଣା କହୁଛନ୍ ମାଉସୀ ଜାନ୍ମା ଏଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆମେ ଯେଉଁ ଦେଖୁଛୁ କାବୁଲର ପରିସ୍ଥିତିକୁ, ତାଲିବାନ ମାନେ କେମିତି କରୁଛନ୍ତି, ଆମ ଝିଅଟା 14 ବର୍ଷ ହେଲା ଆସିନି, ବାହା ହେଇକିଟି ଯେଉଁ ନେଇକି ଗଲା କାବୁଲର ଖାନ, ସେ ଆଉ 14 ବର୍ଷ ହେଲା ଆମ ଝିଅଟା ଏଇଠି ଫେରି ନାହିଁ। ତ ଆମେ ଆଶଙ୍କା ଏଇଟା କରୁଛୁ କି କିଏ ଜାଣେ ଆମ ଝିଅଟା ସେଠି କେମିତି ଥିବ। ଯେତେବେଳେ ଦୁଇ ମାସ ଆଗରୁ ଝିଅ ସାଙ୍ଗେ କଥା ହେଇଥିଲେ, ଫୋନରେ କଥା ହେଇଥିଲେ, 2 ମାସ ହେଇଗଲା, ତାପରେ ଆଉ ଝିଅ ସାଙ୍ଗେ କୌଣସି କଥା ହେଇପାରୁନି କି ତା ଫୋନ ଏପଟକୁ ଆସିନି କି ଆମ ଫୋନ ସେପଟକୁ ଯାଉ। ସେଥିପାଇଁ ଆମେ ଚିନ୍ତିତ କି ଆମ ଝିଅ କେମିତି ଅଛି, ଆମ ଝିଅ କେମିତି ଅଛି, କ'ଣ କରୁଛି, ତା ସାଙ୍ଗେ କ'ଣ ହେଲା ନାଇଁ ହେଲା ଆମେ କିଛି ଜାଣିପାରିନୁ। ତ ଆମର ତ ମନଟା ସବୁବେଳେ ଇଏ ହେଉଛି ନା, ଆଉ କ'ଣ କରିବ, ଆମେ ତ ପ୍ରଶାସନକୁ ଆମର ଗୁହାରି କି ଆମ ଝିଅ ସାଙ୍ଗେ ଯେତେ ବି ଇଣ୍ଡିଆ ଲୋକ ଅଛନ୍ତି ସମସ୍ତଙ୍କୁ ଫେରେଇ ଦେବୁ, ଆମେ ଆମ ଝିଅକୁ ଚାହୁଁ ଇଣ୍ଡିଆ। କେତେ ମାନେ ହେଇଗଲାନ, କେତେ ଦିନ ହେଇଗଲାନ ଫେର ବି ଆପଣ ଯୋଗାଯୋଗରେ ନାହିଁ? 2 ମାସ ହେଲା, 2 ମାସ ଆଗ ଝିଅ ସାଙ୍ଗେ କଥା ହେଇଥିଲି, କଥା ଖାଲି ଏଇଟା ପଚାରିଲେ କେମିତି ଅଛୁ, ଭଲ ଅଛି, ତୁ ଆସିବୁ କି ନାଇଁ, ନା ମୁଁ ଆସିବି, ତମେ ଚିନ୍ତା କରନି, ମୁଁ ଏଠି ଭଲ ଅଛି, ଏଇ କଥା ଆମେ 2 ମାସ ଆଗରୁ ତା ସାଙ୍ଗରେ ହେଇଥିଲୁ। ତାପରେ ଆମେ ଆମ ଆଉ କୌଣସି କଥା ହେଇପାରିଲୁନି ତା ସାଙ୍ଗେ, ନେଇ ଆ ରହା ହେ ନା, ସାତ ଥା 2 ମହିନା ହୋ ଗିଆ, ନେଇ ଆ ରହା ହେ ନା, ୟହାଁ ସେ ଯା ରହା ହେ ନା, ୱହାଁ ସେ ଆ ରହା ହେ, 2 ମହିନା ହୋ ଗିଆ। ମେ ଚାହତି କି ମେ ବେଟି ବଚ୍ଚେ ଆ ଯାଏ, ୟେ ସବ ଦେଖ କେ ମାହୋଲ ଦେଖ କେ ଟି ଭି ଦେଖ କେ ତୋ ଆସି ପତା ଚଲ ରହା ହେ କି ୱହାଁ କା ମାହୋଲ ସହି ନେଇ ହେ, ଯହାଁ ଜସା ବି କରକେ ମେ ବେଟି ଆ ମେର ବଚ୍ଚେ ଲୋଗ ଆ ଯାଏ। ସରକାର ମଦଦ କରେ ମେରା ବେଟି କା, ଯୋ ଉନ୍ ଲୋଗ ଆ ସକେ ୟହାଁ ପର, ବହୁତ ସେ ଇଣ୍ଡିଆ ୱାଲେ ହେ, ଉନ୍ ଲୋଗ ତୋ ଆ ରହେ ହେ, ହେ କି ନେଇ, ମେ ବି ଚାହତି କି ମେ ବେଟି ଆ। ଆଜିର ଭିଡ଼ିଓନେ ଆମେ କଥା ଲାଗୁଥିଲା ଆମର ସମ୍ବଲପୁରର ଯେନ୍ ମାଉସୀ ମାନେ ରହିଛନ୍, ତାଙ୍କର ଝିଅକେ ସେମାନେ ବିହା ଦେଇଥିଲେ କାବୁଲ ନେ, ହେଲେ କାବୁଲର ସ୍ଥିତି ଆପଣମାନେ ଦେଖୁଛନ୍, ନାରୀମାନଙ୍କର ପ୍ରତି ବହୁତଟେ ନିର୍ଯାତନା ସେନେ ଦିଆଯାଉଛେ। ତାଙ୍କର ଝିଅର ଯେହେତୁ 2 ମାସ ହେଲାନ କିଛି ମାନେ କଣ୍ଟାକ୍ଟରେ ସେମାନେ ରହି ନା ପାର୍ବାର୍, ସେଥିଲାଗି ସେମାନେ ଚିନ୍ତିତ ଅଛନ୍, ଆଉ ତାଙ୍କର ଝିଅକେ ଫେରେଇ ଅନାଯାଉ ବୋଲିକରି ସେମାନେ ଦାବି କରୁଛନ୍। ତ ଆଜିର ଭିଡ଼ିଓନେ ଏତିକି ଥିଲା, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ଲା ଆମକୁ କମେଣ୍ଟ କରିକରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।